Senti a buttare. ଅଛି ଗୋଟେ ଅଛି ଗୋଟେ ଅଛି ବଡ଼ ଆଇନ ହାତ ତଳୁ ବେଶୀ ପାଣି ନଥିଲି।
ଦେଖିଲେ କଟା ହେଇଗଲାଣି। ବେଲ ଆଡ଼େ ଦେଖିନି ଆଡ଼େ ପିଲା ଛେଳି ଦେଖୁଛି ଢୋଲକା ଇଆଡ଼ା ଦଉନୁ ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣ ଦେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ, ଟେକ୍ କେୟାର, ଥ୍ୟାଙ୍କ ୟୁ।